ଫିଲ୍ମ ଭଲ ହେଇଛି ଦେଖନ୍ତୁ ସବୁ ସିନେମାର ଆମର ସବୁବେଳେ ଚେଷ୍ଟା ଥାଏ କି ଆଉ କେମିତି ଭଲ ହେଇପାରିବ ତେଣୁ ଯେତେବେଳେ ଦର୍ଶକମାନେ ଦେଖିବା ପାଇଁ ଆସିବେ ସେମାନେ ନିଜ ରିଭ୍ୟୁ ନିଶ୍ଚୟ ରଖିବେ କିନ୍ତୁ ଗୋଟେ ଭଲ ଷ୍ଟୋରି ଲାଇନ୍ଟେ ଆମର ଆକ୍ଟର୍ସ ମାନେ ସମସ୍ତେ ବହୁତ ଭଲ ପ୍ରେଜେଣ୍ଟ କରିଛନ୍ତି ଗୋଟେ ଭଲ ଚେଷ୍ଟାଟେ ଆଉ ଗୋଟେ ରିଆଲିଟିର ଗୋଟେ ଯେଉଁଟା ଦୁନିଆରେ ଜେନେରାଲି ହେଉଛି ଏଇଟା ତା'ର ଗୋଟେ ଭିନ୍ନ ଧରଣର ପ୍ରତିଛବିଟେ ଦେଖନ୍ତୁ ସିନେମାଟା ଗୋଟେ ପ୍ରତିଛବି ଆମ ସୋସାଇଟିର ତା'ର କିନ୍ତୁ ଶତକଡ଼ା 100% କେବେ ଠିକ୍ ନଥାଏ ସମସ୍ତଙ୍କ ନିଜ ନିଜର ପରସେପ୍ସନ୍ ଥାଏ ସମସ୍ତଙ୍କ ନିଜ ନିଜର ଗୋଟେ ପ୍ରିଜମ୍ପସନ୍ ଥାଏ ତାକୁ ନେଇକି ସିନେମା ବନାଯାଏ ଯଦି ମୁଁ କହିବି ଖାଲି ହିରୋଇନ୍ ହେବା ପାଇଁ ନୁହେଁ ହିରୋ ହେବା ପାଇଁ ବି କଷ୍ଟ କରିବା ପାଇଁ ପଡ଼େ ଆଇଟିରେ ବି ନିଜର ପୋଜିସନ୍ ରଖିବା ପାଇଁ କଷ୍ଟ କରିବା ପାଇଁ ଗୋଟେ ବିଜନେସ୍ମ୍ୟାନ୍ ହେବା ପାଇଁ କଷ୍ଟ କରିବା ପାଇଁ ଗୋଟେ ଗୋଟେ ସ୍ତ୍ରୀ ହେବା ପାଇଁ କଷ୍ଟ କରିବା ପାଇଁ ପଡ଼େ ଏମିତି କୌଣସି ଚରିତ୍ର ବା କୌଣସି ପ୍ରୋଫେସନ୍ ନାହିଁ ଯେଉଁଥିରେ କଷ୍ଟ କରିବାକୁ ପଡ଼େନି ବା ତା'ର ଗୋଟେ ସଂଘର୍ଷ ନଥାଏ କିଛି କିଛି ସଂଘର୍ଷକୁ ଆମେମାନେ ଚରିତ୍ର ଚିତ୍ରଣ କରିକି ସିନେମାରେ ଦେଖାଉଛୁ ବଟ୍ ତା ମାନେ ନୁହେଁ ଯେ ସବୁ ଜିନିଷଟା ସମସ୍ତଙ୍କୁ ସେହି ପଥ ଦେଇକି ଯିବା ପାଇଁ ପଡ଼େ ଜଣେ ଆଇଟିରେ ଗୋଟେ ସକ୍ସେସଫୁଲ୍ ବସ୍ ହେବା ପାଇଁ ଯାହା ଜଣେ କରିଛନ୍ତି ତା ମାନେ ନୁହେଁ ଯେ ଶତକଡ଼ା 100% ସମସ୍ତେ ସେୟା କରିଛନ୍ତି ଆଣ୍ଡ ଜେନେରାଲି ସିନେମାଟା ଗୋଟେ ଡ୍ରିମ୍ ୱାର୍ଲଡ୍ର କିଛି ସତ କିଛି କିଛି ଡ୍ରିମ୍ସକୁ ମିଶାଇକି କରାଯାଇଥାଏ ସୋ ସିନେମା ଦେଖିଲେ ଲୋକମାନଙ୍କୁ ଜାଣିପାରିବେ ସବୁ ପ୍ରୋଫେସନ୍ରେ କଷ୍ଟ ଅଛି ଦର୍ଶକଙ୍କୁ କହିବି ଯେ ଏଇଭଳି ଗୋଟେ ଚେଷ୍ଟାକୁ ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ ନିଜର ମୂଲ୍ୟବାନ ସମୟ ନେଇକି ଫ୍ୟାମିଲି ସହିତ ଦେଖିବା ପାଇଁ ଯଦି ଆସିପାରୁଛନ୍ତି ଦେଖନ୍ତୁ ଆଉ ଆପଣଙ୍କର ଯାହା ମତାମତ ସେଇଟା ଟିମ୍କୁ ଜଣାନ୍ତୁ ଭଲ ଲାଗିଲେ ବି କୁହନ୍ତୁ ଖରାପ ଲାଗିଲେ ବି କୁହନ୍ତୁ ସେଇଟା ହିଁ ସେମାନଙ୍କ ପାଇଁ ସୁଯୋଗ ହେବ ଯେ ସେମାନେ ଆଉ ବେଟର କରିପାରିବେ ବା ଏଇଟା ଭଲ ହେଇଛି ବୋଲି ଜାଣିପାରିବେ ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି